ସେମାନେ କହିଛନ୍ତି ତୋରଣ କରିବେ, କୀର୍ତ୍ତନ କରିବେ ଜଗନ୍ନାଥଙ୍କୁ, କିନ୍ତୁ ସେ ତୁ ତୋରଣ କରୁନ କୀର୍ତ୍ତନ କରୁନ, ରଥ ଚାଲିପାରିବ ସେଥିରେ କିଛି ଅସୁବିଧା ନାହିଁ, ତୋରଣ କରୁନ କିଛି ଆପତ୍ତି ନାହିଁ, ଏବଂ ସଂକୀର୍ତ୍ତନ କରୁନ ଚାରିଆଡ଼େ ଯାକ କିଛି ଆପତ୍ତି ନାହିଁ, ରଥ ଚାଲିପାରିବନି, ଗୋଟିଏ ରଥ ବିଶ୍ୱ ରଥ ଜଗନ୍ନାଥଙ୍କ ରଥ, ତା ପରିବର୍ତ୍ତେ କିଏ ରଥ ଚଲେଇବ ଆମେ ବରଦାସ୍ତ କରିବୁନି, ସେ ଯିଏ ଇସ୍କନ ହଉ ଆଉ କିଏ ହଉ, ଗୋଟିଏ ରଥ ପୃଥିବୀରେ ବିଶ୍ୱ ରଥ, ବିଶ୍ୱ ଠାକୁର ଜଗନ୍ନାଥଙ୍କ ରଥ, ସେଇ ରଥ ଚାଲିବ, ଆଉ ରଥକୁ କେବେ ସୁଯୋଗ ଆମେ ଦେବୁ? ଆପଣ କହିଥିଲେ ଇସ୍କନ ମନ୍ଦିର ଭାଙ୍ଗିବା କଥା, ଭାଙ୍ଗିବେ ଆଉ କ'ଣ ଦରକାର, ରଥ ବନ୍ଦ ହେଇଗଲା ଆଉ କାହିଁ ଭାଙ୍ଗିବୁ, ଆମେ ଖାଲି ବାନ୍ଧି ଭାଙ୍ଗି ନଥାନ୍ତୁ, ସେ ବାଜିମାନଙ୍କୁ ଆଣିକି ଗୋଟେ ଘରେ ରଖିକି ତାକୁ ଖାଇବା ପିଇବାକୁ ଦେଇ ଶୁଆଇ ବିଞ୍ଚିଥାନ୍ତୁ, ଯେମିତି ମଶା ଫସା ତାଙ୍କୁ କାମୁଡ଼ି ନଥାନ୍ତେ, କିନ୍ତୁ ଗୋଟେ ଘରେ ତାଲା ପକାଇ ରଖିଥାନ୍ତୁ, ବଢ଼ିଆ ଭୋଜନ ଦେଇଥାନ୍ତୁ, ଯେହେତୁ ସେ ଆମ ଜଗନ୍ନାଥ ନାରାୟଣଙ୍କୁ ପୂଜା କରୁଛନ୍ତି। ନାଇ ନା ଭୁବନେଶ୍ୱର କଣ୍ଟ୍ରୋଲ, ଭୁବନେଶ୍ୱର 25 ଲକ୍ଷ ଲୋକ ହେଲେଣି, ଯେଉଁ ଝୁପୁଡ଼ି ମାନଙ୍କରେ ତାମିଲନାଡ଼ୁରୁ ଚୋର ଡକାଏତ, ଆନ୍ଧ୍ରରୁ ଚୋର ଡକାଏତ, ୱେଷ୍ଟବେଙ୍ଗଲରୁ ଚୋର ଡକାଏତ, ବିହାର ଚୋର ଡକାଏତ, ଗୁଣ୍ଡା ସବୁ ଆସି ରହିଲେଣି, ତାକୁ ମଧ୍ୟ ଇଏ ଡିସିପି ଦେଖୁଛି, ୟା ପୂର୍ବରୁ ଯେଉଁ ଡିସିପି ଥିଲା ଆହୁରି କଡ଼ା ଥିଲା, ସିଏ ସେମିତି 25 ଲକ୍ଷ ଲୋକରେ ଗୋଟେ କେଉଁଠି ହଣା କଟା ହେଇଯିବ, ଧରା ହେଇଗଲେଣି, ଯିଏ କାଠି ଚଲେ ଧରା ହେଇଗଲେଣି।